जय जगन्नाथ सांग मैंने ଆପଣ ଜାଣିଛନ୍ତି ପ୍ରଶାନ୍ତ କିଶୋର କିଏ ସିଏ? प्रशांत किशोर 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 माय फ्रेंड। ଆପଣ ମାନେ ଚିହ୍ନିଥିବେ, ଏବେ ତା ଫେସ୍ଟା ଦେଖୁଥିବେ ଇନଷ୍ଟାଗ୍ରାମରେ ହଉ ୟୁଟ୍ୟୁବରେ ହଉ, ପ୍ରଶାନ୍ତ କିଶୋର। ଆଉ ଆପଣମାନେ ଗୋଟେ କଥା କହିପାରିବେ ପ୍ରଶାନ୍ତ କିଶୋର ଆଉ ଭିକେ ପାଣ୍ଡିଆନ ଭିତରେ ଡିଫରେନ୍ସ କ'ଣ? ପ୍ରଶାନ୍ତ କିଶୋର ଭିକେ ପାଣ୍ଡିଆନ ଭିତରେ କିଛି ଡିଫରେନ୍ସ ନାହିଁ। ସେ ଦୁଇ ଜଣ ସିମିଲାର, ସେ ଦୁଇ ଜଣ ଏଜୁକେଟେଡ୍, ସେ ଦୁଇ ଜଣ ମାଇଣ୍ଡ ବହୁତ ସାର୍ପ। ଆଉ ସେ ଦୁଇ ଜଣ କାମ କରିବା ପୂର୍ବରୁ ସେମାନେ କିଛି ଭାବିକି କରୁଛନ୍ତି। ଦୁଇ ଜଣ କେବେ ବି କୌଣସି ନିର୍ବାଚନରେ ଛିଡ଼ା ହୁଅନ୍ତିନି, ଖାଲି ବିହାଇଣ୍ଡରେ ରୁହନ୍ତି, ସିଏମ୍ର ବିହାଇଣ୍ଡରେ ରହିକି କାମ କରନ୍ତି। ତାମାନେ ନୁହଁ ତ ପ୍ରଶାନ୍ତ କିଶୋର କ'ଣ ତାମିଲନାଡୁକୁ ବିକିକି ବିହାର ପଳାଇବ, ୟା ବିହାରକୁ ତାମିଲନାଡୁକୁ ନେଇ ଆସିବ, ୟା ସବୁ ଜିନିଷ ଦେଇଦେବ। ଯେମିତି ଆମମାନଙ୍କ ମାଇଣ୍ଡରେ ଥିଲା, ଆମମାନ ବ୍ରେନ୍ ୱାଶରେ ଥିଲା, ମୁଁ ବି ସେଇ ମିଷ୍ଟେକ୍ କରିଛି, ମୁଁ ବି ବିଜେପିକୁ ଭୋଟ୍ ଦେଇଛି। ଏବେ ଭାବୁଛି ପ୍ରଶାନ୍ତ କିଶୋର ରାଇଟ୍, ଭିକେ ପାଣ୍ଡିଆନ ବି ରାଇଟ୍ ଥିଲା। ଯେମିତି ନବୀନ ପଟ୍ଟନାୟକ ପଛରେ ଭିକେ ପାଣ୍ଡିଆନ ଥିଲା, ସେମିତି ବିଜୟ ଥାଲାପତି ପଛରେ ପ୍ରଶାନ୍ତ କିଶୋର ଅଛି। ତା ମାନେ ନୁହଁ ଯେ ପ୍ରଶାନ୍ତ କିଶୋର ବିକିଦେବ ଆକୁ, ତାଙ୍କ ମାଇଣ୍ଡ ସେଟ୍ ଅଲଗା। ଭାଇ ଆମେମାନେ ଏତେ ବୁଝିପାରିଲେନି, ଆମେମାନେ ଏତେ ବୋକା, ଏତେ ଅନପଢ଼, ଏତେ ମୂର୍ଖ ହେଇଗଲା ଯେ ଆମେ ଏତିକି ବି ବୁଝିପାରିଲେନି ଭାଇ ନବୀନ ପଟ୍ଟନାୟକ 20 ବର୍ଷ ଶାସନ କଲା ପରେ ସିଏ ଏମିତି ମିଷ୍ଟେକ୍ କରିବେ ବୋଲି। ଏଇଟା ଆମମାନ ମୁଣ୍ଡରେ ଭୁଲ ଧାରଣା ପଶିଗଲା। ଆଉ ଆମେ ଏତେ ବଡ଼ ମିଷ୍ଟେକ୍ କରିଛେ ନା, ଯାହାକୁ ରେକ୍ଟିଫାଏ କରିହେବନି। ଆପଣ ଭାବୁଛନ୍ତି ଆପଣ ଏଥର ଯଦି ବିଜେଡ଼ିକି ଭୋଟ୍ ଦେବେ ନବୀନ ପଟ୍ଟନାୟକ ପୁଣି ଆଉ ଥରେ ଆସିବ? ନେଭର ପସିବଲ୍ ଇଟ୍ ଇଜ୍। ଏବେ ଗୋଟେ ଏକ୍ଜାମ୍ପଲ୍ ଆସିଛି, ପ୍ରଶାନ୍ତ କିଶୋର କ'ଣ ବିକିଦେବ? ମୋତେ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ଦିଅନ୍ତୁ, ପ୍ରଶାନ୍ତ କିଶୋର କ'ଣ ତାମିଲନାଡୁ ବିକିଦେବ? ଭାଇ ସିଏ ସବୁ, ଯେକୌଣସି ସିଏମ୍ ପଛରେ ଗୋଟେ ବିହାଇଣ୍ଡରେ ଗୋଟେ କିଏ ଥାଆନ୍ତି, ଯେକୌଣସି ସିଏମ୍ ଦେଖନ୍ତୁ। ଆଉ ପିଏମ୍ ମୋଦି କି ଯଦି ଆଜି ପିଏମ୍ ହେଇଛି ନା, ପ୍ରଶାନ୍ତ କିଶୋର ପାଇଁ ହିଁ ହେଇଛି ହେଲା। ସିଏ କିନ୍ତୁ ଇଲେକ୍ସନରେ ଛିଡ଼ା ହେଉନି, ବହୁତ ଖେଳ କରୁଛି। ଆଉ ଏମିତି ନାହିଁ ଯେ ବିଜୟ ଥାଲାପତି ସିଏ ଗୋଟେ ପାଗଳ, ଗୋଟେ ବିହାରର ଲୋକକୁ ଆଣିକି ରଖିବ, ସିଏ ତାକୁ ବିକିଦେବ, ସିଏ ବି ଏକଥା ଭାବିନି। ଭିକେ ପାଣ୍ଡିଆନ ଗୋଟେ IPS ଅଫିସର ଥିଲା, ସିଏ ତା ଦିମାଗରେ କାମ କରୁଥିଲା। ସିଏ କେତେ ବଡ଼ ବଡ଼ କାମ କରିଛି, ଗୋଟେ ଭୁବନେଶ୍ୱରରେ ହଉ ବସ୍ ଷ୍ଟେସନ୍ ହଉ, କଟକର ବସ୍ ଷ୍ଟେସନ୍ ହଉ, ମେଟ୍ରୋ ଆଣିଥିଲା, ମେଟ୍ରୋ ଏମାନେ ବନ୍ଦ କରିଦେଲେ। ଭାବନ୍ତୁ ମାନେ କେଉଁ ଭଳିଆ ଷ୍ଟେଜ୍ରେ ଆମେ ଚାଲୁଥିଲେ। ବଟ୍ ଆମେ ଏଇନା ବହୁତ ଡାଉନ୍ ହେଇଯାଇଛି, ସେଇଟା କାହାକୁ ରିଏଲାଇଜ୍ ହେଇପାରୁନି, ବଟ୍ ଆମେ ଏଇନା ବହୁତ ଡାଉନ୍ ହେଇଯାଇଛି। ଆଉ ଭିକେ ପାଣ୍ଡିଆନ ବହୁତ ରାଇଟ୍ ଥିଲା, ସିଏ ଗୋଟେ IPS ଅଫିସର, ତା ମାଇଣ୍ଡ କେତେ ଜୋରରେ ଚାଲୁଛି, ତା ମାଇଣ୍ଡ କ'ଣ ଭାବୁଛି। ଆଉ ଏମାନେ ସବୁ ମୂର୍ଖମାନଙ୍କୁ ଆଣିକି ରଖିଲେ କ'ଣ ହେବ? ଆମେ ଠିକ୍ ଅଛି ଭାଇ, ମୋ ମନରେ ବି ଦୟା ଅଛି, ଗୋଟେ ଭାଇ ତଳ ଲେବୁଲ୍ ଗୋଟେ ଉପର ଲେବୁଲ୍ ଯାଉ, ବଟ୍ ସେ ସେଇଭଳିଆ କାମ କଲେ ହେବ ନା ନାହିଁ। ଗୋଟେ ମେଟ୍ରୋଟା କେତେ କଷ୍ଟରେ ଆଣିଥିଲେ ଜାଣିଛନ୍ତି? ସେ ତାକୁ ବନ୍ଦ କରିଦେଲେ। କିଛି କାମ ଆରମ୍ଭ ହେଲା, ପେମେଣ୍ଟ ଇନଭେଷ୍ଟମେଣ୍ଟ ହେଲା, କାହା ପେମେଣ୍ଟ ଇନଭେଷ୍ଟମେଣ୍ଟ ହେଲା? ଆମ ପେମେଣ୍ଟ ନା ଆଉ କାହା ପେମେଣ୍ଟ ଇନଭେଷ୍ଟମେଣ୍ଟ ହେଲା? ହଜାର ହଜାର କୋଟି ଟଙ୍କା ଇନଭେଷ୍ଟ କଲେ, କାମ କଲେ, ତାପରେ ବନ୍ଦ, ସେ ପ୍ରୋଜେକ୍ଟ ବନ୍ଦ। ଆପଣମାନେ ଗୋଟେ କଥା କୁହନ୍ତୁ, 2.5 ବର୍ଷ ହେଇଗଲାଣି ବିଜେପି ସରକାର ଆମ ଓଡ଼ିଶାରେ ଅଛି, କ'ଣଟା କରିଛି? ଗୋଟେ ଜିନିଷ କୁହନ୍ତୁ, ଗୋଟେ ବଡ଼ କାମ କରିଛି? ଖାଲି ଗ୍ରୀନ୍ କଲର୍ରୁ ହନୁମାନ କଲର୍ ମାରି ଚାଲିଛି, ଆଉ ତା ଛଡ଼ା କିଛି ବି ବିଜେପି ସରକାର କରିନାହିଁ। ଆଉ ଆମର ଗୋଟେ ସିଏମ୍, ମୁଁ ତାଙ୍କୁ ନିନ୍ଦୁନି, ସିଏ ଖରାପ ବି କ'ଣ ଖରାପ, ଭାଇ ତୁମର ଗୋଟେ ରେସ୍ପେକ୍ଟେବୁଲ୍ ଅଛି, ତୁମର ଗୋଟେ ଆଟିଟ୍ୟୁଡ଼୍ ରହିବା କଥା, ସିଏମ୍ ଭଳି ଆଟିଟ୍ୟୁଡ଼୍ ରହିବା କଥା। ବଟ୍ ତାଙ୍କ ପାଖରେ ସେଇଟା ମୋତେ ଦେଖାଯାଉ। ମାନେ କ'ଣ ଆପୁଲ ମୋବାଇଲ ଗୋଟେ ଆମାଜନ ନଦୀ ଅଛି ଆମର ଆଫ୍ରିକାରେ। ଉତ୍କଳମଣି ମଧୁସୂଦନ ଦାସଙ୍କର ମଧ୍ୟ ଏ ଅଞ୍ଚଳରେ ଜନ୍ମଲାଭ ସେ କରିଥିଲେ। ନଭେମ୍ବର 26 ତାରିଖ ସ୍ୱାଧୀନତା ଦିବସ। ମୁଁ ଟ୍ରୋଲ୍ କରିବାକୁ ଚାହୁଁନି ମୋହନ ମାଝିକି, ବଟ୍ ତାଙ୍କ ପାଖରେ ସେ ଆଟିଟ୍ୟୁଡ଼୍ ନାହିଁ। ଆଉ ସିଏ ଗୋଟେ ମାନେ ଯେଉଁଟା କୁହନ୍ତିନି, ହି ଇଜ୍ ନଟ୍ ଏବୁଲ୍ ଟୁ ହ୍ୟାଣ୍ଡେଲ୍ ଦ ଓଡ଼ିଶା। ଓକେ, ଛାଡ଼ନ୍ତୁ, ମିଷ୍ଟେକ୍ ତ ଆମମାନେ କରିଛି। ମୁଁ ଆଉ କ'ଣ, ମୁଁ ନିଜେ ହିଁ ମିଷ୍ଟେକ୍ କରିଛି। ଯେଉଁମାନେ ଆମମାନଙ୍କର ଭଲ ଚାହୁଁଛନ୍ତି ନା, ଆମେ ତାଙ୍କୁ ହିଁ ଖରାପ ଭାବି ଦେଉଛୁ। ମାନେ ଏମିତି ଆମେ କରିଦେଲେ ନା, ଗୋଟେ ନବୀନ ପଟ୍ଟନାୟକ ଗୋଟେ ଏତେ ବଡ଼ ଲୋକ, ଏତେ ଭଲ ଲୋକ, ଭାଇ ତାର ନିଜର ବୋଲି କେହି ନାହାନ୍ତି, ତାର ନିଜର ବୋଲି ଆମେ ସବୁ ଥିଲେ। ସେ ଯାହା ବି କରୁଥିଲା ଆମ ପାଇଁ। ସେ ଯଦି ଆପଣ ଭାବୁଛନ୍ତି ସେ ପଇସା ଖାଉଥିଲା, କ'ଣ କରୁଥିଲା? ପଇସା ଖାଇବ କାହା ପାଇଁ? ଭାଇ ସେ ତ 2-4 ବର୍ଷ 5 ବର୍ଷ ପରେ ମରିଯିବ। ପଇସା ଖାଇବେ ସେ କାହା ପାଇଁ କରୁଥିଲା? ଆମ ପାଇଁ କରୁଥିଲା। ବଟ୍ ଆମେ ନିଜେ ତାକୁ ନିଜକୁ ହିଁ ହରାଇ ଦେଲେ। କଣ୍ଟାପଡ଼ାର ଗୋଟେ ଜିଲ୍ଲାର ଥିଲା, ଆମେ ନିଜେ ତାଙ୍କୁ ହରାଇ ଦେଲେ। ଆମେ ସେ ଯେଉଁ କାମ କରିଦେଇଛୁ ନା, ତାର ପଶ୍ଚାତାପ ଆମେ ବହୁତ ବର୍ଷ ପର୍ଯ୍ୟନ୍ତ ଭୋଗିବା। ନବୀନ ପଟ୍ଟନାୟକ ଯାହା କିଛି ଆମ ପାଇଁ କରିଦେଇ ଯାଇଛି ନା, ତା ପାଇଁ ଆଜି ପର୍ଯ୍ୟନ୍ତ କେହି ବି କରିପାରିବେନି। ଆଉ ସିଏ ଗୋଟେ ଓଡ଼ିଶାକୁ ଗୋଟେ ଗୋଲ୍ଡେନ୍ ସିଟି ଗୋଟେ ବନେଇ ଦେଇ ଯାଇଛି।
ଆଗକୁ ଯେଉଁ ଇଲେକ୍ସନ୍ ଆସିବ ନା ମୁଁ ତ ବିଜେଡି କି ଭୋଟ୍ ଦେବି, ବିଜେପି କି ଦେଇଥିଲି ବିଜେଡି କି ଭୋଟ୍ ଦେବି, ବଟ୍ ମୋତେ ଲାଗୁନି ନବୀନ ପଟ୍ଟନାୟକ ପୁଣି ଆସିବେ ପୁଣି ଆମ ପାଇଁ କାମ କରିବ। ବିକେ ପାଣ୍ଡିଆନ ଆଉ ଥରେ ଆସିବା କଥା, ବଟ୍ ତାଙ୍କୁ ଯେଉଁ ଭଳିଆ ଲଜ୍ଜିତ ଆମେ କରିଛେ ନା, ସିଏ କେବେ ବି ତା ମୁଣ୍ଡ ଟେକି ଆସିବ। ତାପରେ କ'ଣ ପଇସାରେ କମେଇଥିଲା, ଗୋଟେ IPS ଅଫିସର ଥିଲା, ତାପରେ କ'ଣ ପଇସାରେ କମେଇଥିଲା, ସିଏ କ'ଣ ପାଇଁ ଲଢ଼ୁଥିଲା, ଆମମାନଙ୍କ ପାଇଁ ଲଢ଼ୁଥିଲା।